ଜୀବନର ରହସ୍ୟ କ'ଣ? ରୋଗରୁ ମୁକ୍ତି ପାଇବା ପାଇଁ ମଣିଷ ଏବଂ ଜୀବଜଗତ ଦୁଇଟି ଜିନିଷ ଉପରେ ଆଧାର ହୋଇଥାଏ, ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଅର୍ଥାତ୍ ଆତ୍ମା। ସ୍ଥୂଳ ଶରୀର ପଞ୍ଚଭୂତରୁ ତିଆରି ହୋଇଥାଏ, ପାଣି, ପବନ, ମାଟି ଇତ୍ୟାଦି। ତେବେ ଜଣେ ଲୋକ ତାର ଏହି ପଞ୍ଚଭୂତରୁ ତିଆରି ଶରୀରକୁ ଭଲ ରଖିବାକୁ ହେଲେ ଏହି ପଞ୍ଚଭୂତ ଜିନିଷରୁ ପ୍ରତ୍ୟେକ ଦିନ କିଛି ଗ୍ରହଣ କରିବା ଉଚିତ, ଯେପରିକି ପାଣି। ଜଣେ ଲୋକ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଠିକ୍ ପରିମାଣରେ ପାଣି ପିଇବା ଉଚିତ, ନହେଲେ ତାର ଏ ଶରୀର ଠିକ୍ ରହିବ ନାହିଁ ଏବଂ ରୋଗଗ୍ରସ୍ତ ହୋଇଯିବ। କେତେ ପରିମାଣର ପାଣି ପିଇବା ଉଚିତ? ସାଧାରଣତଃ 2-3 ଲିଟର ପାଣି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପିଇବା ଉଚିତ, କାରଣ ଏହି ପାଣି ପିଇବା ଦ୍ୱାରା ଶରୀରରେ କୋଷ ବା ସେଲ୍ ଗୁଡ଼ିକ ଠିକ୍ ଭାବରେ ଫଙ୍କସନ୍ କରିଥାନ୍ତି ଏବଂ ଡାଇଜେସନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକ୍ରିୟା ମଧ୍ୟ ଠିକ୍ ଭାବରେ ଚାଲିଥାଏ। ସମସ୍ତ ଅର୍ଗାନ୍ ମଧ୍ୟ ସୁସ୍ଥ ରହିଥାନ୍ତି, କିଡ଼ନୀ ଭଲ ରହିଥାଏ। ତେବେ ତାପରେ ଜାଣିବା ପବନ। ଜଣେ ଲୋକ ନିଜର ଏହି ଶରୀର ଭଲ ରହିବା ପାଇଁ ପବନ ଅର୍ଥାତ୍ ବାୟୁକୁ ମଧ୍ୟ ଗ୍ରହଣ କରିବା ଉଚିତ। ଆମେ ସମସ୍ତେ ପ୍ରଶ୍ୱାସର ଅକ୍ସିଜେନ୍ ନେଉଛୁ, ଏଟା ସତ, କିନ୍ତୁ କେତେ ପରିମାଣର ଅକ୍ସିଜେନ୍ ନେଉଛୁ? ଆମ ଶରୀର ଭଲ ରହିବା ପାଇଁ ସେତିକି ପରିମାଣର ଅକ୍ସିଜେନ୍ କ'ଣ ଯଥେଷ୍ଟ? ନା, ସେତିକି ଯଥେଷ୍ଟ ନୁହେଁ। ଆମେ ଆଉ କିଛି ପରିମାଣର କିଛି କଷ୍ଟ କରିକି ଅଧିକା ଅକ୍ସିଜେନ୍ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା। ତାହା କିପରି ସମ୍ଭବ? ତାହା ପ୍ରାଣାୟାମ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଡିପ୍ ରେସ୍ପିରେସନ୍ ବା ପ୍ରାଣାୟାମ କରିବା ଦ୍ୱାରା ଲଙ୍ଗସ୍ର କ୍ୟାପାସିଟି ବଢ଼ିଥାଏ, ଶରୀର ମଧ୍ୟକୁ ଅଧିକା ପରିମାଣରେ ଅକ୍ସିଜେନ୍ ଯାଇଥାଏ ଏବଂ ଟିସୁ ବା ସେଲ୍ ଗୁଡ଼ିକ ହେଲ୍ଦି ରହିଥାନ୍ତି ଏବଂ ଶରୀର ମଧ୍ୟ ନିରୋଗ ରହିଥାଏ। ଏହାପରେ ଜାଣିବା ମାଟି। ଆମର ଏହି ଶରୀର ମଧ୍ୟ ମାଟିରୁ ତିଆରି। ତେବେ ମାଟିରୁ ତିଆରି ହୋଇଥିବା ଚାଉଳ, ଗହମ, ମାଣ୍ଡିଆ, ଫଳ, ପନିପରିବା ଏସବୁକୁ ତ ନିଶ୍ଚିତ ଭାବରେ ଜଣେ ମଣିଷ ଖାଇବା ଉଚିତ। ଏସବୁ ଖାଦ୍ୟ ଖାଇଲା ବେଳେ କିଛି କଞ୍ଚା ଜିନିଷ ମାଟିରୁ ତିଆରି ହୋଇଥିବା ଯେପରିକି ଫଳ, ଯେକୌଣସି ଫଳ ଶରୀର ପାଇଁ ହିତକର, ଏବଂ କିଛି ପନିପରିବା ଯାହାକୁ କଞ୍ଚା ଖାଇବା କଥା ଯେପରିକି ଟମାଟୋ, କାକୁଡ଼ି, ଗାଜର, ଏସବୁ ଜିନିଷ କଞ୍ଚା ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ସ ଏବଂ ମିନେରାଲ୍ସ ହୋଇଥାଏ। ରାନ୍ଧିଲେ ଭିଟାମିନ୍ ନଷ୍ଟ ହୋଇଥାଏ, କଞ୍ଚା ଖାଇବାରେ ପ୍ରଚୁର ପରିମାଣ ଭିଟାମିନ୍ ଶରୀରକୁ ଯାଇଥାଏ। ତେଣୁ ଏସବୁ ଖାଇବା ପରେ ଜଣେ ଲୋକର ଧ୍ୟାନ ରହିବା କଥା ତା ଶରୀର କିଭଳି ଭଲରେ ଚାଲିପାରିବ। ଆମ ଶରୀରର ରକ୍ତ ତିଆରି ପାଇଁ ଆଇରନ୍ ନିହାତି ଦରକାର। ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଉଛୁ ସେଥିରେ ଧ୍ୟାନ ଦେବା କଥା ଆଇରନ୍ ଅଛି କି ନାହିଁ, ଏବଂ ଶରୀରର କୋଷ ମଧ୍ୟ ଠିକ୍ ଫଙ୍କସନ୍ କରିବା ପାଇଁ ଏବଂ ଅର୍ଗାନ୍ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ କିଛି ଭିଟାମିନ୍ସ ମଧ୍ୟ ଦରକାର। ଏବଂ ତାପରେ ଆମର ଅସ୍ଥି ବା ସ୍କେଲେଟାଲ୍ ସିଷ୍ଟମ୍ ଭଲ ରହିବା ପାଇଁ କ୍ୟାଲସିୟମ୍ ନିହାତି ଦରକାର, ଏବଂ କ୍ୟାଲସିୟମ୍ ଖାଇବା ସହିତ ଏହାକୁ ଶରୀର ମଧ୍ୟରେ ବେଶୀ ଆବଜର୍ପସନ୍ କରାଉଥିବା ଭିଟାମିନ୍ ଡି ମଧ୍ୟ ଦରକାର। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ କିଛି କ୍ୟାଲସିୟମ୍ ଖାଇବା ଉଚିତ, ନହେଲେ ତାର ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଏ, ଯାହାକୁ କି ଅଷ୍ଟିଓପୋରୋସିସ୍ କୁହାଯାଇଥାଏ। ତେଣୁ ଏସବୁ ଜିନିଷ ଜାଣିଲା ପରେ ବର୍ତ୍ତମାନ ଆସନ୍ତୁ ଆଉ କିଛି ଭିନ୍ନ ଜିନିଷ ଜାଣିବା। ଆମେ ପ୍ରତ୍ୟେକ ଦିନ ସେଇ ଖାଦ୍ୟ ଖାଇବା ଉଚିତ ଯେଉଁ ଖାଦ୍ୟକୁ ରୋଷେଇ କଲା ପରେ ଅଳ୍ପ ସମୟ ଫ୍ରେଶ୍ ରହି ପରେ ତାହା ବାସି ବା ନଷ୍ଟ ହୋଇଯାଇଥାଏ। ଭାତ, ତରକାରୀ, ଡାଲି ଏଭଳି ଜିନିଷ ଆପଣ ରୋଷେଇ କଲା ପରେ କିଛି ସମୟ ଭଲ ରହିଲା ପରେ ତାପରେ ବାସି ଅର୍ଥାତ୍ ତାହା ବ୍ୟାକ୍ଟେରିଆଲ୍ ଗ୍ରୋଥ ହୋଇ ଖରାପ ହୋଇଯାଇଥାଏ, ତାହାକୁ ଖାଇଲେ ଝାଡ଼ା ବାନ୍ତି ରୋଗ ହୋଇପାରେ। ତେଣୁ ଏଭଳି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ଯାହାକି ଫ୍ରେଶ୍ ପରେ ନଷ୍ଟ ହୋଇଯାଉଛି। କିନ୍ତୁ ଆପଣ ଦେଖନ୍ତୁ କିଛି ଖାଦ୍ୟ ଅଛି ଯାହା ତିଆରି ହେଲା ପରେ ବାସି ହେଉନି, ମାସ ମାସ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିପାରୁଛି ଏବଂ ଲୋକମାନେ ତାକୁ କିଣିକି ଖାଉଛନ୍ତି, ଯେପରିକି ମିକ୍ସଚର୍, ଚିପ୍ସ, ଅନ୍ୟାନ୍ୟ ଜିନିଷ ଯାହା ଜରି ପ୍ୟାକେଟ୍ରେ ମିଳୁଛି ଏବଂ ଏଗୁଡ଼ିକ ତିଆରି ପରେ ସାଙ୍ଗେ ସାଙ୍ଗେ ଖରାପ ନ ହୋଇ ବହୁତ ଦିନ ଯାଏ ରହିପାରୁଛି। ଫ୍ରୋଜନ୍ ଜିନିଷ, ଫ୍ରୋଜନ୍ ମଟର, ଫ୍ରୋଜନ୍ ପନିର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ
ଏସବୁ ଜିନିଷ ଗୁଡ଼ିକ ତିଆରି ପରେ ସାଙ୍ଗେ ସାଙ୍ଗେ ନଷ୍ଟ ନହୋଇ ବହୁତ ଦିନ ରହିବା ପକ୍ଷର କାରଣ ହେଲା ଏଥିରେ କିଛି ପ୍ରିଜର୍ଭେଟିଭ୍ ଏବଂ ବହୁତ ଦିନ ରହିବା ଭଳି ଫ୍ରେଶ୍ ରହିବା ପାଇଁ କିଛି ପଦାର୍ଥ ମିଶାଯାଉଛି ଯାହାକି ଏଇ ଜିନିଷ ଗୁଡ଼ିକ ଫ୍ରେଶ୍ ରଖୁଛି। ତେବେ ଏସବୁ ଜିନିଷଠୁ ମଣିଷ ଦୂରେଇ ରହିବା କଥା, ଅଳ୍ପ ବ୍ୟବହାର କରିବା କଥା, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ହିତକାରକ ନୁହେଁ। ତାପରେ ଜଣେ ଲୋକ ଯଦି ଅତ୍ୟଧିକ ମିଠା ଖାଉଛି, ଲୁଣି ଜିନିଷ ଖାଉଛି, ତେଲିଆ ବା ଘିଅରେ ତିଆରି ଜିନିଷ ଖାଉଛି, ରାଗ ବେଶୀ ଖାଉଛି, ଲଙ୍କା, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଆମ ଶରୀର ପାଇଁ ଉପଯୁକ୍ତ ନୁହେଁ। ଏବଂ ଆପଣ ଦେଖନ୍ତୁ, ମଦ, ସିଗାରେଟ, ଗୁଟ୍କା ଆଦି ଖାଉଥିବା ଲୋକ ଏସବୁ ଜିନିଷ କ'ଣ ପ୍ରକୃତିରୁ ମିଳୁଛି? ମାଟିରୁ, ପାଣିରୁ, ପବନରୁ ଏସବୁ ଜିନିଷ ତିଆରି ନୁହେଁ। ତେବେ ଏସବୁ ଗୁଡ଼ିକ ଖାଇବା ଦ୍ୱାରା ନିଶ୍ଚିତ ଭାବରେ ଶରୀରରେ ରୋଗ ହେବ ଏବଂ ଲୋକଟି ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। ଏସବୁ ଜିନିଷ ଜାଣିଲା ପରେ ବର୍ତ୍ତମାନ ଆସନ୍ତୁ, ସୂକ୍ଷ୍ମ ଶରୀର ବା ଆତ୍ମା କିପରି ହେଲ୍ଦି ରହିପାରେ। ପ୍ରତ୍ୟେକ ଲୋକଙ୍କର ଆତ୍ମା ଖାଇବା, ପିଇବା, ପିନ୍ଧିବା ଏସବୁ ଜିନିଷକୁ କେବେ ଖୋଜେ ନାହିଁ, ତାହା ଭଗବାନଙ୍କର ଅଂଶ, ତେଣୁ ଭଗବାନଙ୍କୁ ହିଁ ସବୁବେଳେ ଖୋଜିଥାଏ। ତେଣୁ ଜଣେ ଲୋକ ନିଜର ଆତ୍ମାକୁ ବଳିଷ୍ଠ କରିବା ପାଇଁ ଏବଂ ହେଲ୍ଦି ରଖିବା ପାଇଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ହିଁ ଖୋଜିବା କଥା, ଅର୍ଥାତ୍ ଭଗବାନଙ୍କର ନାମ ନେବା କଥା, ଭଗବାନଙ୍କର କିଛି ବହି, ଗୀତା, ଭାଗବତ, କୋରାନ, ବାଇବେଲ, ଯାହା ହେଲେ ପ୍ରତ୍ୟେକ ଦିନ କିଛି ପଢ଼ିବା କଥା, କାରଣ ଆତ୍ମାକୁ ବଳିଷ୍ଠ କରିବା ପାଇଁ। ଏବଂ ଭଗବାନଙ୍କର କହିଥିବା ଜିନିଷ ଯେପରିକି ଦାନ ଧର୍ମ, ପଶୁ ପ୍ରତି ଦୟା, ବାପା ମା ଗୁରୁଜନଙ୍କ ପ୍ରତି ସେବା, ଅନ୍ୟ ପ୍ରତି ଦୟାଭାବ, ଏସବୁ ଜିନିଷ ମଧ୍ୟ ମାନି ଚଳିବା ଉଚିତ, କାରଣ ଏଗୁଡ଼ିକ ଆମ ସୂକ୍ଷ୍ମ ଶରୀର ବା ଆତ୍ମାକୁ ବଳିଷ୍ଠ କରିଥାନ୍ତି ଏବଂ ଭଗବାନଙ୍କର ନିକଟତର ମଧ୍ୟ କରିଥାନ୍ତି। କାରଣ ଭଗବାନ ଯଦି ପାଖରେ ରହନ୍ତି ତେବେ ଜଣେ ଜୀବର କ'ଣ ବା ଅସୁବିଧା? ଏବଂ ମଣିଷ ଅନ୍ୟାୟ, ଅନୀତି, ଚୋରି, ହିଂସା, କପଟ ଏସବୁ ଜିନିଷଠୁ ନିହାତି ଭାବରେ ଦୂରେଇ ରହିବା ଉଚିତ, କାରଣ ଏଗୁଡ଼ିକ ସୂକ୍ଷ୍ମ ଶରୀରକୁ ରୋଗଗ୍ରସ୍ତ କରାଇଥାନ୍ତି, ଅର୍ଥାତ୍ ଆତ୍ମା ଠିକ୍ ଭାବରେ ବଳିଷ୍ଠ ହୋଇପାରେ ନାହିଁ ଏବଂ ମନ ଚହଲିଯାଏ ଏବଂ ଶରୀର ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ଜଣେ ଲୋକ ଯଦି ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛି ଏବଂ ଚିରନ୍ତନ ଆନନ୍ଦ ଏବଂ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛି, ତେବେ ସେ ନିଶ୍ଚିତ ଭାବରେ ନିଜ ଶରୀରକୁ ଠିକ୍ ଭାବରେ ପରିଚାଳିତ କରିବ ଏବଂ ଆତ୍ମାକୁ ମଧ୍ୟ ବଳିଷ୍ଠ କରିବା ଉଚିତ, କାରଣ ଶରୀର ଆତ୍ମା ଠିକ୍ ଭାବରେ ଚାଲିଲେ ଗୋଟେ ଶଗଡ଼ର ଦୁଇଟି ଚକ ଭଳି ମଣିଷ ତାର ଏ ଜୀବନରେ ଚିରନ୍ତନ ସୁଖ ଲାଭ କରିବ ଏବଂ ରୋଗରୁ ମୁକ୍ତି ପାଇବ ମଧ୍ୟ। ତେଣୁ ଆମେ ସମସ୍ତେ ଏ ଜିନିଷ ପ୍ରତି ଗୁରୁତ୍ୱ ଦେଇ ଏକ ସୁନ୍ଦର ଜୀବନ ଗଠନ କରିବା ନିହାତି ଦରକାର ଆମର ଶରୀର ନିରୋଗ ରହିବା ପାଇଁ। ଧନ୍ୟବାଦ।